କୋଉଠି ନା କୋଉଠି କଥା ଦେଇ କଥା ରଖିବା ସରକାର, ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ। ତେଣୁ ଏଠି ଯୋଗ୍ୟ ହିତାଧିକାରୀ ଯିଏ, ଦଳମତ ନିର୍ବିଶେଷରେ ସରକାରଙ୍କର ଯେଉଁ ଲାଭ ଯୋଜନା, ଲାଭଦାୟକ ଯୋଜନା ସବୁ ଅଛି ହିତାଧିକାରୀମାନଙ୍କ ପାଇଁ, ଯୋଜନା ତାଙ୍କ ପାଖରେ ପହଞ୍ଚୁ, ଶେଷ ପ୍ରାନ୍ତର ଶେଷ ବ୍ୟକ୍ତି ସରକାରୀ ଯୋଜନାରୁ ବଞ୍ଚିତ ନ ହଉ, ଏହି ଲକ୍ଷ୍ୟ ନେଇକି ଆଜି ଏଠି ସମସ୍ତେ ଉପସ୍ଥିତ ଥିଲେ। ମାନ୍ୟବର ମନ୍ତ୍ରୀ ଉପସ୍ଥିତ ଥିଲେ, ସମସ୍ତ ସ୍ଥାନୀୟ ନେତା, ସମସ୍ତେ ଗୋଟିଏ ଲକ୍ଷ୍ୟରେ କାମ କରିବାର ଅଛି, ଅଞ୍ଚଳକୁ ବିକଶିତ କରିବାର ଅଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ବିକଶିତ ଓଡ଼ିଶା ଓ ବିକଶିତ ଗଞ୍ଜାମ ଓ ଆସିକାର ସ୍ୱପ୍ନ ଦେଖିଛନ୍ତି, ତାକୁ ସାକାର କରିବାର ଦାୟିତ୍ୱ। ଷୋଳସରା ପଞ୍ଚାୟତ ସମିତି ପାଇଁ ଗୋଟେ ଖୁସିର ଦିନ। ଆଜି ପାଖାପାଖି 1011 ଯେଉଁ ଦିବ୍ୟାଙ୍ଗ ରହିଛନ୍ତି, ବିଧବା, ବାର୍ଦ୍ଧକ୍ୟ ଲୋକଙ୍କୁ ଆଜି ଭତ୍ତା ଦିଆଯାଇଛି। ଯୋଗ୍ୟ ହିତାଧିକାରୀକୁ ଚୟନ କରି ଆଜି ଭତ୍ତା ଦେବାର ବ୍ୟବସ୍ଥା ହେଇଛି। ଏଥିରେ ଯେଉଁ ମୋହନ ମାଝୀଙ୍କର ସରକାରରେ, ଲୋକଙ୍କ ସରକାରରେ, ଲୋକଙ୍କ ପାଖରେ ଯେ ସମସ୍ତ ସରକାରୀ ଯୋଜନା କିପରି ଭାବରେ ପହଞ୍ଚି ପାରିବ, ସେହି ବିଷୟରେ ମଧ୍ୟ ଆଜି ଆଲୋଚନା କରାଯାଇଛି। ଏବଂ ଆମେ ଯେଉଁ କଥା ଦେଇଛୁ ଲୋକଙ୍କୁ, ପ୍ରତ୍ୟେକ ଲୋକ ଏଠି ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ପାଇବେ, ରାସନ କାର୍ଡ ପାଇବେ। 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ରହିଛନ୍ତି, ବିକଳାଙ୍ଗ, ବାର୍ଦ୍ଧକ୍ୟ, ସେମାନଙ୍କୁ ଦେବା ପାଇଁ ଆମେ ଆଜି ସେମାନଙ୍କୁ ମଧ୍ୟ 35 ଟଙ୍କା ଦେବାର ବ୍ୟବସ୍ଥା କରାଯାଇଛି। ଯେହେତୁ ମୋହନ ମାଝୀ ସରକାର କଥା ଦେଇ କଥା ରଖୁଥିବା ସରକାର, ବର୍ଷ ଏକ ଉପଲବ୍ଧି ଅନେକ। ଆଜି ଦେଖିବେ ଚାଷୀମାନଙ୍କର ହିତ ପାଇଁ, ଚାଷୀ କୂଳ ପାଇଁ ଧାନର ଏମ୍ଏସ୍ପିକୁ ବୃଦ୍ଧି କରାଗଲା 31 ଟଙ୍କାକୁ। ମହିଳାମାନଙ୍କୁ ସଶକ୍ତ ସ୍ୱାବଲମ୍ବୀ କରିବା ପାଇଁ ମହିଳାମାନଙ୍କୁ ଆଜି ସୁଭଦ୍ରା ଯୋଜନାର ବର୍ଷକୁ 10,000 କରି 5 ବର୍ଷରେ 50,000 ଟଙ୍କାର ବ୍ୟବସ୍ଥା କରାଗଲା। ଆଜି ଯୁବକ ଯୁବତୀମାନଙ୍କୁ ଆଜି ଯଦି ସ୍ୱାବଲମ୍ବୀ କରିବା ପାଇଁ ସରକାରର ଅନେକ ଯୋଜନା ରହିଛି, ଯେଉଁଟାକି ସେଥିରେ ଯୁବକ ଯୁବତୀମାନେ ସ୍ୱାବଲମ୍ବୀ ହୋଇପାରିବେ। ଆଜି ଆମେ କଥା ଦେଇଥିଲୁ ଗଞ୍ଜାମ ଜିଲ୍ଲାରେ ଶିଳ୍ପର ବ୍ୟବସ୍ଥା ହେବ। ଆପଣମାନେ ଦେଖିଥିବେ, ତଳ 2-3 ଦିନ ପୂର୍ବରୁ ଆମ ନିଜେ ସ୍ୱୟଂ ମୁଖ୍ୟମନ୍ତ୍ରୀ 28,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଶିଳ୍ପ ଭିତ୍ତି ସ୍ଥାପନ କଲେ ଗଞ୍ଜାମ ଜିଲ୍ଲାରେ, ଯାହାକି 15,000ରୁ ଅଧିକ ଯୁବକ ଯୁବତୀମାନେ ସେଥିରେ ନିଯୁକ୍ତି ପାଇପାରିବେ। ତେଣୁ କଥା ଦେଇ କଥା ରଖୁଥିବା ଏ ହେଉଛି ମୋହନ ସରକାର, ଏ ହେଉଛି ମୋଦି ସରକାର। ନିଶ୍ଚିତ ଭାବରେ ଆଗାମୀ ଦିନରେ ସମସ୍ତ ଯୋଗ୍ୟ ହିତାଧିକାରୀକୁ ଯୋଗ୍ୟ ବିବେଚିତ କରିକି ସମସ୍ତ ଯେଉଁ ରହିଛି ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ।